ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟିରେ ମୁଁ ଆଉ ଗୋଟେ ନୂଆ କବିତାଟି ନେଇକି ଆସିଛି, ଯେଉଁଟାକି ବହୁତ ଭଲ କବିତାଟା, ଏସବୁ କବିତା, ଯେଉଁଥିରେ କି ଛେଳି ଆଉ ବିଲୁଆ ଦୁହିଁଙ୍କ ଭିତରେ ରହିଛି ଏ କବିତାଟି ମଧ୍ୟରେ। ବିଲୁଆ ତ ସମସ୍ତେ ଜାଣିଛନ୍ତି, ବିଲୁଆ ଗୋଟେ ବଡ଼ ଚତୁର ପ୍ରାଣୀ। ସେ ତା'ର ଚତୁରତାର ସହିତ ସବୁବେଳେ ସେ ଜୟଯୁକ୍ତ ହୋଇଥାଏ। ତ ଚାଲନ୍ତୁ, ସେଇ କବିତାଟି ଆମେ ପଢ଼ିବା, ଛେଳି ଆଉ ବିଲୁଆ ବିଷୟରେ। ତ ତା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଆମର କବିତାଟି ଆରମ୍ଭ କରିବା ଛେଳି ଆଉ ବିଲୁଆ ବିଷୟରେ। ତ ଦିନେ ଜଙ୍ଗଲରେ ଗୋଟିଏ ବିଲୁଆ ବୁଲୁଥିଲା ଏଣେ ତେଣେ। ଖସି ପଡ଼ିଲା ସେ ଭଙ୍ଗା କୂଅଟିରେ, ରହିଥିଲା କେଉଁ କୋଣେ। ବହୁ ଚେଷ୍ଟା କଲା, ବହୁତ କୁଦିଲା, ଉଠି ସେ ପାରିଲା ନାହିଁ। ହାଲିଆ ହୋଇ ସେ ଗୋଟିଏ କୋଣରେ ବସେ ଉପରକୁ ଚାହିଁ। ଏ ସମୟ ଏକ ଛେଳି ପହଞ୍ଚିଲା କେଉଁ ଆଡ଼ୁ ବୁଲି ବୁଲି। ଶବଦ ଶୁଣି ସେ କୂଅକୁ ଡୁଙ୍ଗିଲା, ଭିତର କିଏ ଅଛି ବୋଲି। ଜଙ୍ଗଲ ଭିତରେ ବୁଲୁଥିଲା ବେଳେ ଗୋଟେ କୂଅରେ ଗଳି ପଡ଼ିଲା ଆଉ ଭାରି ଏପଟ ସେପଟ ହେଲା, ବାହାରି ପାରିଲାନି। ତ ସେଇ ସମୟରେ ଗୋଟେ ଛେଳିଟେ ଯାଉଥିଲା କୂଅ ପାଖରେ। ତ ସେ ଏଇ ବିଲୁଆର ପାଟି ଶୁଣିକି ସେଠୁ ସେ ଭାବିଲା କୂଅ ଭିତରେ କିଏ ଖସି ପଡ଼ିଛି। ସେଠୁ କୂଅ ଭିତରକୁ ଚାହିଁଲା। ତ ବିଲୁଆ ଦେଖିଲା ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା କରିବାନି। ଉଚ୍ଚସ୍ୱରରେ ଡାକି ଛେଳିକୁ କହିଲା, "ପିଇବ କି ତମେ ପାଣି? ଭାରି ଥଣ୍ଡା ପାଣି, ଥରଟେ ପିଇଲେ ଭୋକ ଶୋଷ ଯିବ ଭୁଲି। ଏତେ ମିଠା ପାଣି ପିଇନି କେଉଁଠି ଝରଣା ପୋଖରୀ ବୁଲି। ପିଇବାକୁ ଯଦି ଇଚ୍ଛା କର ତୁମେ, କୂଅ ଭିତରକୁ ଆସ। ପେଟେ ପେଟେ ପାଣି ପିଇବା ଏଠାରେ, ମେଣ୍ଟାଇବା ଆମ ଶୋଷ।" ବିଲୁଆ ଛେଳିକୁ ତାର ସେ ଲୋଭ ଦେଖେଇଲା। ଆଉ ବିଲୁଆ ତ ଭାରି ଚତୁର ପ୍ରାଣୀ, ଭାରି ବୁଦ୍ଧି ସେ ଖଟେଇ, ମୁଣ୍ଡ ଖଟେଇ ସେ କୂଅ କେମିତି ଛେଳିକୁ କୂଅ ଭିତରକୁ ଆଣିବ। ତ ବିଲୁଆ କଥାରେ ଭୁଲିଗଲା ଛେଳି, କୂଅକୁ ପଡ଼ିଲା ଡେଇଁ। ଛେଳିର ପିଠିରେ ଖପ୍ କିନା ଚଢ଼େ ବିଲୁଆ ସୁଯୋଗ ପାଇ। ଯେମିତି ବିଲୁଆ କଥାରେ ଭୁଲିକିରି ବିଲୁଆ ଭୁଲେଇ ଦେଲା ତା କଥାରେ ଛେଳିକୁ, ଆଉ ଛେଳି ଡେଇଁ ପଡ଼ିଲା କୂଅକୁ। ଆଉ ଛେଳି ଡେଇଁବା ମାତ୍ରକେ ବିଲୁଆ ଖପ୍ କିରି ତା ପିଠିରେ ଲମ୍ପ ଦେଇକିରି ଉପରକୁ ଉଠିଗଲା। କୁଦାଟିଏ ମାରି ବାହାରି ଆସିଲା କୂଅ ଉପରକୁ ସିଏ। ଆଉ ବିଚରା ଛେଳିଟି କୂଅର ଭିତରେ ବିକଳେ ବୋବଉଥାଏ। ତ ସେହିପରି ବିଲୁଆ ତାର ଚତୁରତାର ସହିତ ସେ କୂଅ ଭିତରୁ ବାହାରି ଆସିଲା। କିନ୍ତୁ ଛେଳିକୁ ଯେଉଁ ଲୋଭ ଦେଖେଇଥିଲା, ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ଛେଳି ଲୋଭରେ କୂଅ ଭିତରେ ପଡ଼ିଗଲା ଆଉ ତାର ପରିଣାମ ମଧ୍ୟ ଭୋଗିଲା। କିନ୍ତୁ ବିଲୁଆ ତାର ଚତୁରତାର ସହିତ ସେ ତାର ଯେଉଁ ବିପଦରେ ପଡ଼ିଥିଲା, ସେ ବିପଦରୁ ସେ ମୁକ୍ତି ପାଇଗଲା। ତେଣୁକରି ଆମେ ଆମର ଜୀବନ କାଳ ଭିତରେ ଆମେ ଆମର ଏମିତି ଆମେ ଚତୁରତାର ସହିତ କାମ କରିବା ପ୍ରଥମ। ଦ୍ୱିତୀୟ ହେଲା, କେବେ ହେଲେ ଲୋଭ କରିବାନି। ଯଦି ଲୋଭ କରିବା, ନିଶ୍ଚିତ ଭାବେ ଆମେ ସେଇ ଲୋଭର ଖାଲରେ ପଡ଼ିବା। ଆଉ ଲୋଭର ଖାଲରେ ପଡ଼ିଲେ ତାର ପରିଣାମ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁକରି ଏଇ କବିତାଟିରୁ ମୁଁ ଆଶା କରୁଛି ସମସ୍ତେ ଭଲ କଥା, ଏଇ କଥା ଗୁଡ଼ିକ ଶିଖିଥିବେ। କେବେ ହେଲେ ଲୋଭ କରିବା ନାହିଁ, କିନ୍ତୁ ଚତୁରତାର ସହିତ କାମ କରିବା ଆଉ ବୁଝି ବିଚାରି କାମ କରିବା। ତ ଏତିକି ମୋର କବିତାଟି ରହିଛି। ଆଶା କରୁଛି କି ସମସ୍ତଙ୍କୁ ଭଲ ଲାଗିଥିବ। ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।